ତ ହ୍ୟାଲୋ ସାଙ୍ଗମାନେ, ତ ଆଜି ଆମର ମଟନ୍ ବନେଇବାର ଥିଲା। ତ ମୋତେ ଇଚ୍ଛା ହେଇଥିଲା ମଟନ୍ ଖାଇବା ପାଇଁ, କିନ୍ତୁ ମୁଁ ମଟନ୍ ଖାଏନି। ଫିର୍ ବି ମୋର ଇଚ୍ଛା ହେଇଥିଲା ଯେହେତୁ, ଦେନ୍ ଯାଇକି ଆମେ ମଟନ୍ ନେଇକି ଆସିଲୁ। ତ ଇଏ ଆସିକି ୟାଙ୍କର ଲୁଣ, ହଳଦୀ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କ'ଣ ସେଇ ଧଣିଆ ଗୁଣ୍ଡ ଫଣିଆ ଗୁଣ୍ଡ ସବୁ ପକେଇ ଘାଣ୍ଟି ଘୁଣ୍ଟି ଦେଲେ। ଦେନ୍ ତେଲ ପକେଇକି ବି ଘାଣ୍ଟିଲେ। ତାଙ୍କର ତାଙ୍କ କାମ ସେ ତାଙ୍କର କରିଚାଲିଛନ୍ତି, ମୁଁ ମୋର ବକର ବକର ହେଉଛି। ଦେନ୍ ତାପରେ ସେ ତାଙ୍କର କଡ଼େଇରେ ତେଲ ଫାଷ୍ଟ ପକେଇଲେ। ଭାତ କରିବା ଦାୟିତ୍ୱଟା ମୋର ଥିଲା, ମୁଁ ସେଥିପାଇଁ ସେପଟରେ ଭାତ ବନେଇ ଦେଇଥିଲି। ତ ସିଏ ଏପଟରେ ଆଳୁ ତାଙ୍କର ପକେଇକି ଆଳୁ ଭଜା ଷ୍ଟାର୍ଟ କରିଦେଲେଣି। ଦେନ୍ ସେ ତାଙ୍କର ଘୋଡ଼େଇ ଦେଇକି କିଛି ସମୟ ଆଳୁକୁ ଛାଡ଼ି ଦେଇକି ଗଲେ। ତାପରେ ସେ ଆସିଲା ପରେ ଆଳୁଟା ଭଜି ହେଇଯାଇଥିଲା। ତ ଆଳୁ ଯେତେବେଳେ ଭାଜି ହେବା ଯେହେତୁ ହେଇଗଲାଣି, ତ ଦେନ୍ ସେ ତାଙ୍କର ତେଲରେ ତେଜପତ୍ର, ଗୋଟା ମସଲା ଯାହା ବି କିଛି ସବୁ ତାପରେ ପକେଇ କ'ଣ ଦେଇଥିଲେ। ହେଲା ତାପରେ ତ ପିଆଜ ନେକ୍ସଟ ପକେଇକି ବ୍ଲଗକୁ ୱେଟ୍ କରନ୍ତୁ।